ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଭାରତୀୟ ରେଳର କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ଜବ୍ ରିଲେଟେଡ଼୍ ବହୁତ କିଛି ଭିଡ଼ିଓ ସେଣ୍ଡ କରିବି। ଇଣ୍ଡିଆନ୍ ରେଲୱେକୁ 18ଟି ଜୋନ୍ରେ ବିଭକ୍ତ କରାଯାଇଛି ଆଉ ପ୍ରତି ଜୋନ୍ରେ ଗୋଟେ ଗୋଟେ ହେଡ଼କ୍ୱାର୍ଟର ଅଛି। ତ ତା'ର ସବୁ ମ୍ୟାପ୍ ଆଉ ସବୁ ଡିଟେଲ୍ସ ଦେଖେଇବି ଏବଂ ଯେଉଁ ଜୋନ୍ ଗୁଡ଼ିକ ଅଛି, ସେଗୁଡ଼ିକ ବି କେତେ ଗୁଡ଼ିଏ ଡିଭିଜନରେ ବିଭକ୍ତ କରାଯାଇଛି। ତ ଆସନ୍ତୁ ଦେଖିବା ପ୍ରତି ଜୋନ୍ର ହେଡ଼କ୍ୱାର୍ଟର ଆଉ ତା'ର ମ୍ୟାପ୍। ତେବେ ପ୍ରଥମେ ଷ୍ଟାର୍ଟ କରିବା ଆମେ ଇଷ୍ଟ କୋଷ୍ଟ ଜୋନ୍। ଇଷ୍ଟ କୋଷ୍ଟ ଜୋନ୍ର ହେଡ଼କ୍ୱାର୍ଟର ଭୁବନେଶ୍ୱର ଆଉ ଓଡ଼ିଶାରେ ଅବସ୍ଥିତ। ତ ଆମର ଇଷ୍ଟରୁ ପୁରୀରୁ ପୁରା ୱେଷ୍ଟ ରାୟପୁର ପର୍ଯ୍ୟନ୍ତ ଆଉ ଝାରସୁଗୁଡ଼ା ପର୍ଯ୍ୟନ୍ତ ତ ଇଷ୍ଟ କୋଷ୍ଟ ଜୋନ୍ ଅବସ୍ଥିତ। ସେପଟେ ସେମିତି ଭଦ୍ରକରୁ ଆମର ବିଜୟନଗରମ ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ଜୋନ୍ ଅବସ୍ଥିତ। ତ ମ୍ୟାପ୍ ଦେଇଛି, ମ୍ୟାପ୍ ଦେଖି ଆପଣ ଭଲସେ ଜାଣିପାରିବେ ତ ଏହାର ସ୍ଥିତି କେଉଁଠି। ଏବେ ଆପଣ ଦେଖିପାରୁଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ହେଡ଼କ୍ୱାର୍ଟର ଅଫିସ୍। ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ତିନୋଟି ଡିଭିଜନରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଖୋର୍ଦ୍ଧା ରୋଡ଼ ଡିଭିଜନ, ତାପରେ ସମ୍ବଲପୁର ଡିଭିଜନ, ତାପରେ ୱେଲ୍ଟର ଡିଭିଜନ। ୱେଲ୍ଟର ଡିଭିଜନର ଅଫିସଟା ହେଲା ରାୟଗଡ଼ା ଡିଭିଜନ। ଏବେ ଆସନ୍ତୁ ଜାଣିବା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କାଲକାଟାରେ ଅଛି ଆଉ ଏଇ ଜୋନ୍ର ଓଡ଼ିଶାର କିଛି ଅଂଶ, ଝାଡ଼ଖଣ୍ଡର କିଛି ଅଂଶ ଓ କାଲକାଟାର କିଛି ଅଂଶକୁ ନେଇକି ଗଠିତ ହୋଇଛି। ମୁଁ ମ୍ୟାପ୍ ଦେଇଛି, ଆପଣ ମ୍ୟାପ୍ ଦେଖି ଜାଣିପାରୁଥିବେ ଯେ କେଉଁ କେଉଁ ଏରିଆକୁ ନେଇକି ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ ଗଠିତ ହୋଇଛି। ଏବେ ଆପଣ ଦେଖିପାରୁଛନ୍ତି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଅଫିସ୍। ଏହା କାଲକାଟାରେ ଅବସ୍ଥିତ ଅଟେ। ସେଇଭଳି ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍କୁ ଚାରୋଟି ଡିଭିଜନ ବିଭକ୍ତ କରାଯାଇଛି। ଗୋଟେ ହେଲା ଖଡ଼ଗପୁର ଡିଭିଜନ, ସେକେଣ୍ଡ ହେଲା ଚକ୍ରଧରପୁର ଡିଭିଜନ, ତ ରାଞ୍ଚି ଡିଭିଜନ ଆଉ ଆଦ୍ରା ଡିଭିଜନ। ତ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ଖଡ଼ଗପୁର ଡିଭିଜନରେ ବାଲେଶ୍ୱର, ମୟୂରଭଞ୍ଜର ଯେତିକି ବି ଷ୍ଟେସନ ଅଛି, ସେଇଟା ଯାଉଛି ଆଉ ରାଉରକେଲା ଷ୍ଟେସନ ଚକ୍ରଧରପୁର ଡିଭିଜନରେ ଯାଉଛି। ଏବେ ଆମେ ଜାଣିବା ଇଷ୍ଟର୍ଣ୍ଣ ରେଲୱେ ଜୋନ୍ ବିଷୟରେ। ଇଷ୍ଟର୍ଣ୍ଣ ରେଲୱେ ଜୋନ୍ ୱେଷ୍ଟବେଙ୍ଗଲ ଆଉ ବିହାର କିଛି ଅଂଶକୁ ନେଇକି ଗଠିତ ହୋଇଛି ଆଉ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କାଲକାଟାରେ ଅବସ୍ଥିତ ଅଟେ। ମ୍ୟାପ୍ ଦେଇଛି, ମ୍ୟାପ୍ ଦେଖି ଆପଣ ଜାଣିପାରୁଥିବେ ଯେ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ କେଉଁ କେଉଁ ଜାଗାକୁ ନେଇ ଗଠିତ ହୋଇଛି। ଏବେ ଆପଣ ଦେଖିପାରୁଛନ୍ତି ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଅଫିସ୍। ସେହିଭଳି ଇଷ୍ଟର୍ଣ୍ଣ ରେଲୱେ ଜୋନ୍କୁ ଚାରୋଟି ଡିଭିଜନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ହାୱଡ଼ା division, Sealdah division, Malda town division ଏବଂ ଆସନସୋଲ ଡିଭିଜନ। ଏବେ ଦେଖନ୍ତୁ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ମ୍ୟାପ୍। ଏହି ଜୋନ୍ ଛତିଶଗଡ଼ରେ ଅବସ୍ଥିତ ଆଉ ଏହାର ହେଡ଼କ୍ୱାର୍ଟର ବିଳାସପୁର ଅଟେ। ଏବେ ଆପଣ ଦେଖିପାରୁଛନ୍ତି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଅଫିସ୍। ଏହା ବିଳାସପୁରରେ ଅବସ୍ଥିତ ଅଟେ। ସେହିଭଳି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ଜୋନ୍ର ତିନୋଟି ଡିଭିଜନ ଅଛି। ଗୋଟେ ହେଲା ବିଳାସପୁର ଡିଭିଜନ, ରାୟପୁର ଡିଭିଜନ ଓ ନାଗପୁର ଡିଭିଜନ। ଏବେ ଆପଣ ଦେଖୁଛନ୍ତି ନର୍ଥର୍ନ ରେଲୱେ ଜୋନ୍ର ମ୍ୟାପ୍। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ ଅଟେ। ଏହା ଉତ୍ତରପ୍ରଦେଶ, ନ୍ୟୁ ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ଜାମ୍ମୁ କାଶ୍ମୀରର କିଛି କିଛି ଅଂଶକୁ ନେଇ ଗଠିତ ହୋଇଛି। ଏହି ଜୋନ୍ରେ ପାଞ୍ଚଟି ଡିଭିଜନ ଅଛି। ଏବେ ମୁଁ ଜଷ୍ଟ ସବୁ ଜୋନ୍ର ମ୍ୟାପ୍ ଆଉ ତା'ର ହେଡ଼କ୍ୱାର୍ଟର ଆଉ କେତେଟା ଡିଭିଜନ ଅଛି, ତ ଏଇ ବିଷୟରେ ଏକ୍ସପ୍ଲେନ୍ କରିବି। ତାପରେ ଯେବେ ଆଗକୁ ଭିଡ଼ିଓ ଆଣିବି, ତ ପ୍ରତି ଜୋନ୍ ବିଷୟରେ ବ୍ରିଫଲି ଏକ୍ସପ୍ଲେନ୍ କରିବି। ତ ଏବେ ଆପଣ ଦେଖୁଛନ୍ତି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଜୋନ୍। ତ ଏଇ ଜୋନ୍ର ହେଡ଼କ୍ୱାର୍ଟର ଗୁଆହାଟୀରେ ଅଛି। ଏହା ୱେଷ୍ଟବେଙ୍ଗଲ କିଛି ଅଂଶ ଆଉ ତ୍ରିପୁରା, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡକୁ ନେଇ ଗଠିତ ହୋଇଛି। ଏହି ଜୋନ୍ରେ ପାଞ୍ଚଟି ଡିଭିଜନ ଅଛି। ଏବେ ଆମେ ଦେଖୁଛନ୍ତି ନର୍ଥ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ମ୍ୟାପ୍। ଏହାର ହେଡ଼କ୍ୱାର୍ଟର ଗୋରଖପୁରରେ ଅଟେ ଆଉ ଏହା ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର କିଛି ଅଂଶକୁ ନେଇ ଗଠିତ ଏବଂ ଏହି ଜୋନ୍ରେ ତିନୋଟି ଡିଭିଜନ ଅଛି। ଏବେ ଆପଣ ଦେଖୁଛନ୍ତି ସାଉଥ୍ ସେଣ୍ଟ୍ରାଲ ରେଲୱେ ଜୋନ୍ର ମ୍ୟାପ୍। ଏହାର ହେଡ଼କ୍ୱାର୍ଟର ସିକନ୍ଦରାବାଦ ଅଟେ। ଏହି ଜୋନ୍ଟି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଗୋଆ ଓ ମହାରାଷ୍ଟ୍ରର କିଛି କିଛି ଅଂଶକୁ ନେଇ ଗଠିତ ହୋଇଛି ଏବଂ ଏହି ଜୋନ୍ରେ ପାଞ୍ଚଟି ଡିଭିଜନ୍ ଅଛି। ଏବେ ଦେଖନ୍ତୁ ସାଉଥର୍ନ ରେଲୱେ ଜୋନ୍ ମ୍ୟାପ୍। ଦେଖନ୍ତୁ, ଆମର ଚେନ୍ନାଇର ଏୟାର ହେଡ଼କ୍ୱାର୍ଟର ଅଛି ଆଉ ତାମିଲନାଡ଼ୁ ଆଉ କେରଳକୁ ନେଇକି ଏଇ ସାଉଥର୍ନ ରେଲୱେ ଜୋନ୍ ମ୍ୟାପ୍ ଗଠିତ। ଏବେ ଆପଣ ଦେଖୁଛନ୍ତି ସାଉଥର୍ନ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଅଫିସ୍। ଏଥିରେ ଛଅଟି ଡିଭିଜନ୍ ଅଛି। ଏବେ ଆସନ୍ତୁ ଦେଖିବା ସେଣ୍ଟ୍ରାଲ ରେଲୱେ ଜୋନ୍ର ମ୍ୟାପ୍। ଏହାର ହେଡ଼କ୍ୱାର୍ଟର ମୁମ୍ବାଇ ଅଟେ ଆଉ ଆପଣ ଦେଖିପାରୁଛନ୍ତି ଯେ ମହାରାଷ୍ଟ୍ରର କିଛି ଅଂଶକୁ ନେଇକି ଗଠିତ ହୋଇଛି ସେଣ୍ଟ୍ରାଲ ରେଲୱେ ଜୋନ୍। ଏହାର ପାଞ୍ଚଟି ଡିଭିଜନ୍ ଅଛି। ଏବେ ଆପଣ ଦେଖୁଛନ୍ତି ୱେଷ୍ଟର୍ଣ୍ଣ ରେଲୱେ ଜୋନ୍। ଏହା ମଧ୍ୟ ଗୁଜୁରାଟ ଆଉ ମହାରାଷ୍ଟ୍ର ଆଉ ରାଜସ୍ଥାନ ଆଉ ମଧ୍ୟପ୍ରଦେଶର କିଛି କିଛି ଅଂଶକୁ ନେଇ ଗଠିତ ହୋଇଛି। ଏହି ଜୋନ୍ରେ ଛଅଟା ଡିଭିଜନ୍ ଅଛି ଆଉ ଏହାର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ଏବେ ଆପଣ ଦେଖୁଛନ୍ତି south western railway zone map. ଏହି ଜୋନ୍ଟି ସମ୍ପୂର୍ଣ୍ଣ କର୍ଣ୍ଣାଟକରେ ଅବସ୍ଥିତ। ଏହାର ହେଡ଼କ୍ୱାର୍ଟର ହୁବୁଳି ଅଟେ ଆଉ ଏହାର ତିନିଟି ଡିଭିଜନ୍ ଅଛି। ଏବେ ଆପଣ ଦେଖୁଛନ୍ତି north western railway zone map. ଏହାର ହେଡ଼କ୍ୱାର୍ଟର ଜୟପୁର ଅଟେ। ଏହି ଜୋନ୍ଟି ଗୁଜୁରାଟ, ରାଜସ୍ଥାନ ଏବଂ ହରିୟାଣାର କିଛି ଅଂଶକୁ ନେଇ ଗଠିତ ହୋଇଛି। ଏହି ଜୋନ୍ରେ ଆପଣ ଦେଖିପାରୁଛନ୍ତି ଆଜମେର ଆଉ ଯୋଧପୁର ଆଉ ଜୟପୁର ଭଳି ସିଟି ରହିଛି। ଏହାର ହେଡ଼କ୍ୱାର୍ଟର ଜୟପୁର ଅଟେ। ଏବେ ଆସନ୍ତୁ ଦେଖିବା ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ମ୍ୟାପ୍। ଏହି ଜୋନ୍ଟି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନର କିଛି ଅଂଶକୁ ନେଇ ଗଠିତ। ଏହାର ହେଡ଼କ୍ୱାର୍ଟର ଜବଲପୁର ଅଟେ। ଜବଲପୁର ସହରଟି ମଧ୍ୟପ୍ରଦେଶରେ ଅବସ୍ଥିତ। ଏହାର ତିନୋଟି ଡିଭିଜନ୍ ଅଛି। ଏବେ ଆପଣ ଦେଖୁଛନ୍ତି ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଅଫିସ୍। ଏବେ ଆସନ୍ତୁ ଜାଣିବା ନର୍ଥ ସେଣ୍ଟ୍ରାଲ ରେଲୱେ ଜୋନ୍ର ମ୍ୟାପ୍। ଏହି ଜୋନ୍ଟି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ହରିୟାଣାର କିଛି ଅଂଶକୁ ନେଇ ଗଠିତ। ଏହାର ହେଡ଼କ୍ୱାର୍ଟର ଆହ୍ଲାବାଦ ଅଟେ। ଏହି ଜୋନ୍ରେ ବାରାଣସୀ, ମଥୁରା, କାନପୁର ଭଳି ବଡ଼ ବଡ଼ ସିଟି ଅଛି। ଏହି ଜୋନ୍ରେ ତିନୋଟି ଡିଭିଜନ୍ ଅଛି ଆଉ ଏବେ ଆପଣ ଦେଖିପାରୁଛନ୍ତି ଆହ୍ଲାବାଦର ଅବସ୍ଥିତ ଏହି ଜୋନ୍ର ହେଡ଼କ୍ୱାର୍ଟର ଅଫିସର ଚିତ୍ର। ଏବେ ଦେଖନ୍ତୁ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ମ୍ୟାପ୍। ଏହାର ହେଡ଼କ୍ୱାର୍ଟର ହାଜିପୁର ଅଟେ ଆଉ ଏହି ଜୋନ୍ଟି ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କିଛି କିଛି ଅଂଶକୁ ନେଇ ଗଠିତ ହୋଇଛି। ଏହି ଜୋନ୍ରେ ପାଟନା, ଗୟା ଭଳି ବଡ଼ ବଡ଼ ସହର ଅଛି। ହାଜିପୁରଟି ବିହାରରେ ଅବସ୍ଥିତ ଏବଂ ଏହି ଜୋନ୍ରେ ପାଞ୍ଚଟି ଡିଭିଜନ୍ ଅଛି। ଏବେ ଆପଣ ଦେଖୁଛନ୍ତି ସାଉଥ୍ କୋଷ୍ଟ ରେଲୱେ ଜୋନ୍ର ମ୍ୟାପ୍। ଏହା ଆକ୍ଚୁଆଲି ଇଷ୍ଟ କୋଷ୍ଟର କିଛି ଅଂଶକୁ ଡିଭାଇଡ଼ କରାହେଇକି କରାହେଇଛି। ଏହାର ହେଡ଼କ୍ୱାର୍ଟର ଅଫିସ୍ ଆମର ବିଶାଖାପାଟଣାରେ ଅଛି। ଏହା ବିଜୟନଗରମଠୁ ଷ୍ଟାର୍ଟ ହେଇଛି, ବିଜୟୱାଡ଼ା ପର୍ଯ୍ୟନ୍ତ ଏ south coast railway zone map ଯାଇଛି। 2022ରୁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରୁ ଏଇ ଜୋନ୍କୁ ଡିଭାଇଡ଼ କରିକି ତିଆରି କରାଯାଇଛି। ମୁଁ ଆପଣଙ୍କୁ ସବୁ ଜୋନ୍ ବିଷୟରେ ଜଣେଇଲି, ତ ଆଗ ଭିଡ଼ିଓରେ ପ୍ରତି ଜୋନ୍ର ସ୍ପେଶିଆଲ ଭିଡ଼ିଓ ତିଆରି କରିବି ଯେ କି କ'ଣ କ'ଣ ଅଛି ଷ୍ଟେସନ୍, A to Z details ଦେବି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦିଅନ୍ତୁ, ଯେମିତି ମୋତେ ଆହୁରି ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ଧନ୍ୟବାଦ।